ହଁ ବା ଚଢ଼େଇ ଗଲା ସବୁ ଗୋଟେ ଧାନ ଆମର ଖାଇ ଦେଉଛନ୍। କିଏ କରୁଛ ସେଠି? କିଛି ନେବେ ମୋର ମା ପଇସା 10 ଟଙ୍କା ଦେଇଥିଲା ବେଳେ ପାର୍ଲେଜି ଗୋଟେ କିଣିକରି ଆଣିଲି ଆଉ ଖାଉଛେ। ମୋର ମା କହିଛି ଦୋକ୍ତେ ଲାଗି ଟିକେ। ତୁଇ କାହିଁ ଆସିଥିଲେ? ଇଆଡ଼େ ନେଇ ଆସିଲେ ଚକା ଦେଖି ପାରିଲି ଆସିଲେ। ଓହୋ ମୁଇଁ ତ ଧାନ କା ଜଗିଛି ମୋର ମା କହିଛି କି ଏବେ ତୁଇ ମୋର ବିସ୍କୁଟ ଖାଇ ଖାଇ କରି ସାରି ଦେଉଛ। ଯା ଦୋକାନ ଯିବେ ଯା ତୋର କିଣି ଆଣବେ ଯା। ଏଇଟା ମୋର ବିସ୍କୁଟ ମୁଇଁ ମୋର ମା କିଣି ଦେଇଛି ମୁଇଁ ଖାଉଛେ ତୁ ସେଠୁ ବି ଖାଇ ଦେଉଛସ୍ ତୁଇ। ମୋର ପାଇଁ ନାଇଁ ଯେ ଦିଅସ୍ ଯେ ତୁଇ ତ ଟିକେ ନି ଦିଅସ୍। তুই যে 3টা খাইদেলে যে ଏଇଟା ଦେଖ ଆହୁରି ଖାଇଦେଲା। ନା ତ ବିସ୍କୁଟ ନା ତ ବହୁତ କମ ହଉଛି ନା ମୁଇଁ ପଳାଏ ମୋର ନାଇଁ ଯେ ଏମିତି ହଉଛନ୍ତି ତାହେଲେ ଯେ ମନ ବେଳେ ଦଉଛି ନା ସାରା ଚାଥା ଯା ନା ଖାଇବି ଯା ଯା ବିସ୍କୁଟ ମୁଆ তুই তো নিজে চাঠা মোଠୁ ଖାଇ ଖାଇ କରି ସାରି ଦେଉଛ। ମୋତେ କହୁଛି ଚାଠା ବୋଲି।